2023 କେହି ବି ଜାଣିନଥିଲେ ବାହାନଗା ଛାତି ଉପରେ କଣ ଘଟିବାକୁ ଯାଉଛି। ହ୍ୟାଲୋ କୁହ। ଆଜି ଭାଣିକି ଆସୁଛି, ଟ୍ରେନ ବି ରାଇଟ୍ ଟାଇମରେ ଅଛି, ଆଉ ତମେ ତମ ଡ୍ୟୁଟି ଚକ୍କରରେ ତାକୁ ଆଣିବାକୁ ଭୁଲିବନି। ତମେ ଜମା ବ୍ୟସ୍ତ ହବନି, ଖାଲି ବାକି ଡ୍ୟୁଟି ଷ୍ଟେସନରେ ମୋର ପଡିଛି ହେଲା। ଖାଲି କଣ ତମ ବାଣିଛି ମୋ ବାଣିଛି ପରା, ମୁଁ ନେଇକି ଯିବିନି। ହଁ ହେଲା ରହିଲି। ଭାଇନାଜି ନେହା ଆସୁଛି, ଭଲ ହେଲା। କେତେ ଦିନ ହେଲା ଦେଖା ହେଇଯିବ। ଚା ଟିକେ ଦେଲୁ। ହଁ ନିଅ ନିଅ। ଆରେ ମା ଟିକେ ଜଲ୍ଦି ଚାଲେ। ଦେଖୁଛୁ ପରା ଘଣ୍ଟାରେ କେତେଟା ବାଜିଲାନି। ଓହୋ କହୁଛି ତମକୁ ଘରୁ ଟିକେ ଜଲ୍ଦି ବାହାର ବୋଲି, ତମେ କଣ ମୋ କଥା ଶୁଣିବ? ଚାଲ ଚାଲ ଶୀଘ୍ର, ଆରେ ଚାଲ। ଆରେ ରଘୁ, ତୁ କେତେବେଳେ ଗାଁକୁ ଆସିଲୁ? ପୁଣି ବାହାରିଲୁଣି? ଭାଇନା ନମସ୍କାର। ନମସ୍କାର ନମସ୍କାର। ଆଉ କଣ ଖବର? ହଁ କଣ ଆଉ ଖବର ଭାଇ, ଏଇ ତ କାମରୁ 2 ସପ୍ତାହ ଛୁଟି ମିଳିଲା। ଭାବିଲି ଟିକେ ଗାଁ ଆଡୁ ବୁଲି ପଳେଇ ଆସିବି ବୋଲି। ଦେଖୁ ଦେଖୁ 2 ସପ୍ତାହ କେମିତି କଟିଗଲା କିଛି ଜଣା ପଡ଼ିଲାନି। ଭାବିଥିଲି ପିଲାମାନଙ୍କୁ ନେଇ ଘର ଆଡେ ଯିବି, ଆଉ ମାଉସୀ ମଉସାଙ୍କୁ ଟିକେ ଦେଖା କରି ଆସିବି ବୋଲି। ହେଲେ ସମୟ କାଇଁ, ପ୍ରାଇଭେଟ କମ୍ପାନୀ ନା, ଘନ ଘନ କଲ୍। ତମର କଣ ଅଛି, ତମେ ତ ପୋଲିସ ବାଲା। କେତେବେଳେ ଚୋର ଚୋରି କରିବ ଆଉ ତମେ ତାକୁ ଧରିବ। ଆଉ ଯଦି ଚୋର ଚୋରି ଚାରି ନ କଲା, ତମର ତ ଖାଲି ଆରାମ ହିଁ ଆରାମ, ଆଉ ନା କଣ? ଆରେ ତମେ କଣ ଜାଣିବ ପୋଲିସ ବାଲା କଥା? ଖାକି ବର୍ଦ୍ଦି ଯିଏ ପିନ୍ଧିଛି ଓ ତା ପରିବାର, ସେଇ କେବଳ ଜାଣିଛି। ସମସ୍ତେ ଭାବନ୍ତି ପୋଲିସ ବାଲା ଆରାମ କରୁଛନ୍ତି, କିନ୍ତୁ ମଞ୍ଜ କଥାଟା ହଉଛି ଆମ ଡ୍ୟୁଟିର ଚାବିକାଠି ଆମ ପାଖରେ ନଥାଏ। କେତେବେଳେ କୋଉଠି କଣ ଡ୍ୟୁଟି ପଡିବ ସେ କଥା କେହି ଜାଣନ୍ତିନି। ବୁଝିଲୁ, ତୁ ଛୁଟି ହେଲେ ପିଲାପିଲି ନେଇ ଘରକୁ ଆସିବୁ, ପିକନିକ କରିବୁ, ହେଲେ ଆମେ ତମକୁ ଜଗିବୁ। ହଉ ରେ ମା ଚାଲ। ହଉ ଭାଇନା, ସେତିକି ଥାଉ। ତମ ସହ କିଏ କଥାରେ ପାରି। କରମଣ୍ଡଳ ଏକ୍ସପ୍ରେସ ଷ୍ଟେସନ ଛାଡ଼ି ଦେଇଥାଏ। ଯାତ୍ରୀମାନେ ନିଜ ନିଜ ଷ୍ଟେସନକୁ ଅପେକ୍ଷା କରି ଖାଲି ଘଣ୍ଟା ଦେଖୁଥାନ୍ତି କେତେବେଳେ ସମୟ ହବ ଆଉ ସେମାନେ ତାଙ୍କ ନିଜ ନିଜ ଲୋକଙ୍କ ପାଖେ ପହଞ୍ଚିବେ। ହେଲେ କେହି ବି ଜାଣିନଥିଲେ ସେମାନେ ଯାଉଥିବା ଟ୍ରାକ୍ ଉପରେ ଗୋଟେ ମାଲ ଗାଡ଼ି ଅଟକି ଯାଇଛି। ଆଉ ଠିକ୍ ସେତିକି ବେଳେ ଅନ୍ୟ ଦିଗରୁ ଆସୁଥିଲା ବେଙ୍ଗଲୁରୁ ହାଓଡ଼ା ସୁପରଫାଷ୍ଟ ଏକ୍ସପ୍ରେସ।